ଦସ୍ତି ମୁଣ୍ଡ ଦୁ ଆବ ହଁ ଆବ ତ ଖୋଜରା ଖୋଜେ ମୁଁ ଖାଇଦେ ତ ପରାଣି ଆର ଜଲ୍ଦି ଆଇବ no nirma ଯଦି ଲିଆ ଫୁକୁଡ଼ା ନାଇଁ ପାଉଛୁ ସେ ଆଗରେ ଯଦି କେନ୍ଦୁ ଗଛ ଅଛେ ସେ କେନ୍ଦୁ ଗଛରେ କେନ୍ଦୁ ଭରିବାକୁ ପଡ଼ିବା ହେଲେ କାଁ ହ ଏଡ଼ିକିରେ କେନ୍ଦୁ ପଡ଼ିଛେ ଛେରି ଛେରି ତେଲ ଟିକେ ନିୟମ କଣ ନାଇଁ ମୁଁ ଖାଇଦିଅ ହଁ ଶୁଣି ଶୁଣି ଦିଅ ହଁ ଭୋକ ହେଲାନ ହଁ ଭାଲୁ କୁଢ଼ା ବୋଲି ଗୋଟେ କଥା ପାଗଟା ଏମିତି ହଉଛି ବାଟରେ ସେ ଅଛେ ବାଘ କେତେଟା ପଲା ରହୁଛ ମଝି କେତେଟା ଆମର ବୁହାରୀ ମାନଙ୍କ ଗୁଣ କହିଲେ କାଇଁ ନା କହ ତ କହ ଭଲସେ ବଜେଇ ଗଲା ତମେ ଏମାନେ ଲାତ ଗୁଇଠା ମାରିଥିବେ